ସକାଳୁ ଉଠି ଦେଖିଲା ବେଳକୁ ବଡ଼ ବୋଉ ଆମ ଦାଣ୍ଡ ଦ୍ୱାର ଓଳିଆଓଳି କରୁଛି। ତାପରେ ନେକ୍ସଟ ଦେଖିଲା ବେଳକୁ ଏପଟେ ମୋ ଧର୍ମପତ୍ନୀ କାନ୍ଦୁଛି କ'ଣ ପାଇଁ। ଚାଲନ୍ତୁ ତାକୁ ପଚାରିବା କ'ଣ ପାଇଁ କାନ୍ଦୁଥିଲା। ସକାଳୁ କ'ଣ ହେଲେ ତୁ କାନ୍ଦୁଛୁ କ'ଣ ପାଇଁ? ରିଜିନ୍ ହ୍ୱାଇ ଦ ରିଜିନ୍? ଏମିତି ଭଲ ଲାଗୁନି। ଆଳୁଦମ୍ ଦହିବରା ଦେଇକି ମୁଁ ଭାବୁଛି ମାମାକୁ ଲାଇନ୍ କରିବି କ'ଣ ପାଇଁ ସେ କାନ୍ଦୁଥିଲା। ଦେଖିବା ଚାଲନ୍ତୁ ସେ କ'ଣ ପାଇଁ କାନ୍ଦୁଥିଲା, ତାକୁ ଖାଇବାକୁ ଦେଇକି ଦେଖିବା, ଆମେ ଟିକେ ପଚାରିବା ସେ କ'ଣ କହୁଛି। कौन है ये लोग? ନାଇଁ ନାଇଁ ତା ବଡ଼ कहाँ से आते हैं? ये नारी भी कौन होउछंती कियो? हाँ हाँ ଦହିବରା ଆଣିଛି ଗଲେ ଖାଇବାକୁ। ନାଇଁ ନନା ଗାଧଉଥିଲେ ମୁଁ କହିଲି ମୋବାଇଲ ଫୋପାଡ଼ି ଦେବି, ଭିଡ଼ିଓ କରୁଛ ବସିକି। ସିଏ ତାଙ୍କର ଭାବିଛନ୍ତି ମୁଁ ଆଜି ଖାଇବାକୁ, ମୁଁ ଆଇଲି ସିନ୍ଦୁର ଲଗେଇବାକୁ। ତମେ ତ ଗାଧୁଛ, ମୁଁ ଯାଇ କ'ଣ କରିବି? ଟିବଲ ପାଖରେ ପାଣି କେମିତି ଆଣିବି? ମୁଁ କହିଲି ତୁଳସୀଟା ଦେଇକି ଆସିକି ସିଙ୍ଗଡ଼ା ଟଙ୍କୁଛି। ନନା ଗଲା ଖାଇବାକୁ ଆଉ ଗଲା ତ ଦହିବରାଟା କେମିତି ଲାଗୁଛି? ଭଲ ଲାଗୁନି। ଆଜି ଗ୍ରହଣ ଲାଗୁଛି ବୋଲିକା ମାମା ଆଜି ସକାଳୁ ଉଠି ଗାଧେଇ ପାଧେଇ ଆଳୁଦମ ଦହିବରା ଖାଇକି ପରିବା କାଟି ଚାଲିଛି। ପୁରା ସ୍ପିଡ଼ରେ କାଟୁଛି। କ'ଣ ଟିକେ କିଛି କହୁନୁ ଟିକେ? ଆରେ କୁହ, ଲାଜ କାହିଁ କରୁଛ? ଆରେ କୁହ କ'ଣ ହେଇଛି? ସକାଳୁ କାହିଁ କାନ୍ଦୁଥିଲ? ରିଜିନ୍, ହ୍ୱାଟ୍ ଇଜ୍ ଦ ରିଜିନ୍? ଚାହା ସକାଳୁ ଆମର ଚାହା ବସିଛି କିନ୍ତୁ ଚୁଲି ଜଳୁନାହିଁ, କ'ଣ କରିବ? ଆମର ବହୁ ବ୍ୟସ୍ତ କି ସେତେ ଚାହାରେ ଲୁଣ ପକାଇ ଦେଇ ଯାଉଛି। ପୁରା ବିଜି ପର୍ସନ୍ ଲୋକଟା। ଟେବୁଲ ଦେଖିଲୁ, ବାପରେ କି ହସ ତମର, ପୁଣି ଭାଷା ବି ପକାଇ ଦେଉଛି। ଓ ସେଟ୍